ଭରତପୁର ଥାନାରେ ନିର୍ଯାତନା ମାମଲା ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଭୁବନେଶ୍ୱର ସର୍କିଟ ହାଉସରେ ବସିଲା ପ୍ରଥମ ବୈଠକ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ। ବୈଠକରେ ପୋଲିସ ଡିଜି ଓ ଗୃହ ସଚିବ ଉପସ୍ଥିତ। ସେପଟେ ଗୁଜରାଟରେ କ୍ରାଇମବ୍ରାଞ୍ଚ ଟିମ୍, ଏଥିସହ ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର, ନିଲମ୍ବିତ ପୋଲିସ କର୍ମଚାରୀ ସଲିଳ ମୟୀ ସାହୁ, ବୈଶାଳିନୀ ପଣ୍ଡା, ସାଗରିକା ରଥ ମଧ୍ୟ ଗୁଜରାଟ ଯାଇଛନ୍ତି। ଆଜି ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ହେବ ପଲିଗ୍ରାଫ ଟେଷ୍ଟ, ଏଥିସହ ବ୍ରେନ୍ ମ୍ୟାପିଂ, ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ତେବେ ନିଲମ୍ବିତ ପୋଲିସ କର୍ମଚାରୀଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରୋଶନ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ରୋଶନ, କେତେବେଳେ ସବୁ ଟେଷ୍ଟ କରାଯିବ, ପୁରା ଅପଡେଟ୍ କ'ଣ ଆସୁଛି? ବିଚାର ବିଭାଗୀୟ ଯେଉଁ ତଦନ୍ତ ସରକାର ନିର୍ଦ୍ଦେଶ ଦେଇଥିଲେ ତାର ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି ଏବଂ 2 ମାସ ଭିତରେ ତଦନ୍ତ ସାରିବା ପାଇଁ ସରକାରଙ୍କ ତରଫରୁ କୁହାଯାଇଥିଲା। ତେଣୁ ଆଜି ଯେଉଁ ସର୍କିଟ ହାଉସ୍, ଯେଉଁଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ସର୍କିଟ ହାଉସ୍ରେ ଅଛୁ, ଏଠି ତା'ର କାର୍ଯ୍ୟାଳୟ ଗୋଟେ ସ୍ଥାପନ କରାଯାଇଛି ଏବଂ ଜଷ୍ଟିସ୍ ସିଆର୍ ଦାସ, ଯିଏ କମିଶନର ଅଧ୍ୟକ୍ଷ ଅଛନ୍ତି, ସେ ନିଜେ ଉପସ୍ଥିତ ଅଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ ଆପଣ ଜାଣିଥିବେ IPS ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ବଦଳିଛି। ସଚିବ ସମସ୍ତେ ବରିଷ୍ଠ ଅଧିକାରୀ ପାଞ୍ଚ ପୋଲିସ ଅଧିକାରୀଙ୍କର ବର୍ତ୍ତମାନ ଆଜି 5 ପୋଲିସ ଅଧିକାରୀ ଅଲରେଡ଼ି ଗୁଜରାଟ ଯାଇସାରିଛନ୍ତି ଏବଂ ତାଙ୍କର ଯିଏ ପୂର୍ବତନ IIC ଥିଲେ ଭରତପୁର ଥାନାର, ତାଙ୍କର ଆଜି ନାର୍କୋ ଟେଷ୍ଟ ସହିତ ଲାଏ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ହେବ ଏବଂ ବ୍ରେନ୍ ମେପିଂ ଟେଷ୍ଟ ମଧ୍ୟ ହେବ। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଗୁଜରାଟରେ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କର ଆଜି କିମ୍ବା ଆସନ୍ତାକାଲି ହୋଇପାରେ ଲାଏ ଡିଟେକ୍ସନ। ତା ସହିତ ଜଣେ SI ପୋଲିସ SI ସବ୍ ଇନ୍ସପେକ୍ଟର, ଯିଏ ସେଦିନ ଦାୟିତ୍ୱରେ ଥିଲେ ଏବଂ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଯାହାଙ୍କୁ FIR ସାକ୍ଷୀ ଭାବରେ ଦର୍ଶାଯାଇଛି, ସିଏ ମଧ୍ୟ ମାମଲାରେ ସାକ୍ଷୀ ଭାବରେ ଦର୍ଶାଯାଇଛି, ତାଙ୍କର ମଧ୍ୟ ଲାଏ ଡିଟେକ୍ସନ୍ ଟେଷ୍ଟ ପାଇଁ ଗୁଜରାଟ ନିଆଯାଇଛି। ତେଣୁ ମୋଟାମୋଟି ଭାବରେ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଗୋଟେପଟେ ଆରମ୍ଭ ଯେଉଁ ତଦନ୍ତ କରୁଛି, ତା'ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁଟା ଆପଣ ଦେଖିବେ ଲାଏ ଡିଟେକ୍ସନ୍ ଟେଷ୍ଟ, ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ଟେଷ୍ଟ ତାଙ୍କର ନଜର ରହିଛି। ଯେଉଁ ସତମିଛର ପରୀକ୍ଷା ହେବାକୁ ଯାଉଛି, କ'ଣ ତାହା ଦେହରେ ରିପୋର୍ଟ ଆସୁଛି, କିଏ ବାସ୍ତବିକରେ ସତ କହୁଛି, ଯେଉଁଭଳି ଭାବରେ ଭରତପୁର ଏବଂ ଅଧିକାରୀଙ୍କ ଭିତରେ ଗୋଟେ ବିବାଦ ଆରମ୍ଭ ହୋଇଛି ଏବଂ ଏ ଘଟଣାକୁ ନେଇକି ବିଭିନ୍ନ ପକ୍ଷରୁ ଆଲୋଚନା ହୋଇଛି, ପର୍ଯ୍ୟାଲୋଚନା ହେଉଛି, ପ୍ରଶ୍ନ ଉଠୁଛି, ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ସେ ସବୁ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ଯେ ଯେଉଁ ଲାଏ ଡିଟେକ୍ସନ୍ ଟେଷ୍ଟ କ୍ରାଇମବ୍ରାଞ୍ଚ କରିବ, ଗୁଜରାଟରେ କରିବ, ତା'ର ରିପୋର୍ଟ କ'ଣ ଆସୁଛି। ଅନ୍ୟପଟେ ଘଟଣାକୁ, ତଦନ୍ତକୁ କିଭଳି ଭାବରେ ନିରପେକ୍ଷ କରାହେବ, ସେଥିପାଇଁ ଆପଣ ଜାଣିଥିବେ ଯେ ସରକାର ଏନେଇ ଗୋଟେ କମିଶନ ନିର୍ଦ୍ଦେଶ ଦେଇଥିଲେ ଯେ କମିଶନଙ୍କ ଅଧ୍ୟକ୍ଷତାରେ ତଦନ୍ତ ହେବ। ତେଣୁ ଯେଉଁ କମିଶନ ତଦନ୍ତ କରିବେ ତା'ର ମଧ୍ୟ ବୈଠକ ଆଜି ବସୁଛୁ, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯିବ, କେମିତି ତଦନ୍ତ ହେବ, 2 ମାସ ଭିତରେ ଯେଉଁଭଳି ଭାବରେ ରିପୋର୍ଟ ଦେବା ପାଇଁ କୁହାଯାଇଛି, 2 ମାସ ଭିତରେ କେମିତି ତଦନ୍ତ କମ୍ପ୍ଲିଟ୍ ହେବ ଏବଂ କ୍ରାଇମବ୍ରାଞ୍ଚକୁ କମିଶନ ଅଧ୍ୟକ୍ଷ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରିବେ। ତେଣୁ ତାକୁ ଦୃଷ୍ଟିରେ ରଖି ନୂଆ କ୍ରାଇମବ୍ରାଞ୍ଚର ଯିଏ ADG ଗତକାଲି ନିଯୁକ୍ତି ହୋଇଛନ୍ତି ବିନୋଦ ମିଶ୍ର, ତା ସହିତ କ୍ରାଇମବ୍ରାଞ୍ଚ IG, ଗୃହ ସଚିବ ଏବଂ ବୈଠକର ଯିଏ ଅଧ୍ୟକ୍ଷ, ଯିଏ ଯେଉଁ କମିଶନଙ୍କର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ସିଆର୍ ଦାସ, ସେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ତେଣୁ ଅପେକ୍ଷା ରହିବ ଯେ ଯେତେବେଳେ ବୈଠକ ସରିବ, ବୈଠକରେ କ'ଣ ନିର୍ଯାସ ବାହାରୁଛି ଏବଂ କ'ଣ ଷ୍ଟେପ୍ସ ଆଗକୁ ଏ ତଦନ୍ତକୁ ଅଧିକ କ୍ରିୟାଶୀଳ କରିବା ପାଇଁ କେଉଁ କେଉଁ ଦିଗରେ ହେବ, ତାକୁ ଦେଖିକି କ'ଣ ଷ୍ଟେପ୍ସ ନିଆଯାଉଛି, ତାକୁ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରୋଶନ ତମାମ ଅପଡେଟ୍ ପାଇଁ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।